ଉତ୍ତରପ୍ରଦେଶ ଯିବୁ ବୋଲି ବୁଲିବାକୁ ଆମର କିଣାକିଣି ସପିଂ ଚାଲିଛି। ଉତ୍ତରପ୍ରଦେଶ ଯିବୁ ବୋଲି ବୁଲିବାକୁ ଆମର କିଣାକିଣି ସପିଂ ଚାଲିଛି। ଆମେ ବର୍ତ୍ତମାନ ବାହାରିଲୁ ବାଏ ବାଏ BBSR ଭୁବନେଶ୍ୱର। ବର୍ତ୍ତମାନ ଆମେ ବାହାରିଲୁ, ମୋ ସାନ ଭାଇ ମୋତେ ନେଇକି ଯାଉଛି, ଆଉ ମୋ ସାନ ଭାଇ ତ କିଏ ଜାଣିଥିବ। ବର୍ତ୍ତମାନ ଆମେ ଚାଲିଲୁ ଏୟାରପୋର୍ଟ, ଯେହେତୁ ମୋ ସାନ ଭାଇଟା କାର ଶିଖିନି, ତେଣୁକରି ସ୍କୁଟିରେ ଯାଉଛୁ ଡେଷ୍ଟିନରେ। ଆଉ ମୋତେ ଗୋଟେ ବୈଠ କଳା ଭାଇ କାଲି ମୋ ଦୁଇ ଭଉଣୀ ଯାକ ଯିବେ, ଆଉ ତାକୁ ପୁଣି ନେଇକି ଯିବ ମୋର ଆଉ ଗୋଟେ ସାନ ଭାଇ, ଭୁବନେଶ୍ୱର ଏୟାରପୋର୍ଟ ବିଜ ପଟ୍ଟନାୟକ ଏୟାରପୋର୍ଟ ଏଣ୍ଟ୍ରି କଲି, ଏଠୁ ଦିଲ୍ଲୀ ଯିବି, ଦିଲ୍ଲୀଠୁ ଯିବି ଉତ୍ତରପ୍ରଦେଶ। ଡାକଟା ଦେଖନ୍ତୁ, ଡାକଟା ଏଇଟା ଭୁବନେଶ୍ୱର ଏୟାରପୋର୍ଟ ଭିତରର ଦୃଶ୍ୟ। ଫାଇନାଲି ଆମେ ପହଞ୍ଚିଗଲୁ ଫ୍ଲାଇଟ୍ରେ, ଫାଇନାଲି ପହଞ୍ଚିଗଲୁ। ଏଇଟା ଦିଲ୍ଲୀ ଏୟାରପୋର୍ଟ, ଦେଖନ୍ତୁ ଦିଲ୍ଲୀ ଏୟାରପୋର୍ଟ ଭିତରର ଦୃଶ୍ୟ। ସୁପର ହେଇଛି ଦିଲ୍ଲୀ ଏୟାରପୋର୍ଟ। ଟ୍ୟାକ୍ସିରେ ଯାଉଛି ହୋଟେଲ, ଆଉ 5 କିଲୋମିଟର କାଲି ବାହାରିବୁ ଆମେ ଉତ୍ତରପ୍ରଦେଶ, କାଲି କିମ୍ବା ପହରଦିନ ସକାଳୁ ବାହାରିବୁ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ବାହାରିବୁ, ସେଠୁ ହରିୟାଣା ହେଇକି ବୁଲିକି ଆସିବୁ। ଏଇଟା ହେଉଛି ହୋଟେଲ ରୁମ୍ ଭିତର, ହେଲା, ଏଇଟା ହୋଟେଲ।